ଛତିଶଗଡ଼ର ଲକ୍ଷ୍ମଣ ଝୁଲା। ଯେମିତି କଟକର ଧବଳେଶ୍ୱର ମନ୍ଦିର ଝୁଲା ହେଇଛି ସେମିତି, କିନ୍ତୁ ଟିକେ ବଡ଼ ଅଛି। ଏ ବ୍ରିଜ ବି ହଲୁଛି, ବହୁତ ସୁନ୍ଦର ଡିଜାଇନରେ ତିଆରି ହେଇଛି। ଦେଖିପାରୁଥିବେ କେମିତି ଡିଜାଇନ ହେଇଛି ତିଆରି। ମହାନଦୀ ଉପରେ ଏହି ଲକ୍ଷ୍ମଣ ଝୁଲା ବ୍ରିଜ ତିଆରି ହେଇଛି। ୱାଓ, ଦେଖିପାରୁଥିବେ ବହୁତ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଦେଖିପାରୁଥିବେ। ଲକ୍ଷ୍ମଣ ଝୁଲାକୁ ଆସିବାକୁ ହେଲେ ପ୍ରଥମେ ରାୟପୁରରୁ ରଞ୍ଜିମ ଆସିବାକୁ ପଡ଼ିବ। ରଞ୍ଜିମର ଏଇଟା ସଙ୍ଗମ ସ୍ଥଳ। ସେପଟେ ସ୍ୱର୍ଣ୍ଣନଦୀ, ଏପଟେ ମହାନଦୀ, ଦୁଇଟା ନଦୀ ସଙ୍ଗମ ହେଇଛି ରଞ୍ଜିମ ଠାରେ। ଏପଟେ ଦେଖିପାରୁଥିବେ ସ୍ୱର୍ଣ୍ଣନଦୀ, ଏପଟେ ମହାନଦୀ, ଦୁଇଟାକ ମିଶିଛି ଏଇଠାରେ। ୱାଓ, ବହୁତ ସୁନ୍ଦର ଲାଗୁଛି।